ନାଇଁ 4 ଦିନ ଆମେ ତାଙ୍କୁ ରିମାଣ୍ଡ ଆସିଥିଲୁ, ଆଣିଥିଲୁ ଯେଉଁ ଆମର ଖାରବେଳ ନଗର ଥାନାର ଯେଉଁ କେସ୍ଟି ହୋଇଛି ତା ସମ୍ବନ୍ଧରେ ତଥ୍ୟ ପ୍ରମାଣ ସଂଗ୍ରହ କରିବା ପାଇଁ ଏବଂ ଆମର ଇନଭେଷ୍ଟିଗେସନ୍କୁ ଆଗେଇବା ପାଇଁ 4 ଦିନ ରିମାଣ୍ଡ ଯେଉଁ ଉଦ୍ଦେଶ୍ୟରେ ଆମେ ଆଣିଥିଲୁ ତାହା ଆମର ବହୁତ ପରିମାଣରେ ସଫଳ ହୋଇଛି ଏବଂ କେସ୍ ତଦନ୍ତ ପ୍ରଗତି ଅଗ୍ରସର ହୋଇଛି। ଆମେ ଏ କେସ୍ରେ ଖୁବ୍ ଶୀଘ୍ର ତା'ର ନିର୍ଣ୍ଣାୟକ ମୋଡ଼କୁ ଆଣିବୁ। ନାଇଁ, ଜେରାଟା ପୋଲିସ ଆଉ ଆକ୍ୟୁଜ୍ ଜେରା ଭିତରେ ଯାହା ବି କଥାବାର୍ତ୍ତା ହୁଏ ତାକୁ ବାହାର କରିବା ଠିକ୍ ନୁହେଁ, ତେଣୁ ଆମେ କିନ୍ତୁ ତଦନ୍ତରେ ଆମେ ଅଗ୍ରଗତି କରିଛୁ। ନାଇଁ, ଆମ କେସ୍ ରିଲେଟେଡ୍ ଯାହା ବି ଆମ କେସ୍ ସମ୍ପର୍କରେ ଯାହା ବି ଜିନିଷ ଥିଲା ଆମେ ସେ ବିଷୟରେ ହିଁ ତାକୁ ତଦନ୍ତ ଆମେ ତଦନ୍ତ ଆମର କେସ୍ ରିଲେଟେଡ୍ ଯାହା ଅଭିଯୋଗ ଥିଲା ତାକୁ ଦେଇକି ଆମେ ତଦନ୍ତ ଆଗଉଛୁ। ନାଇଁ, ସେଗୁଡ଼ା ଇଣ୍ଟର୍ନାଲ୍, ସେଟା ଆଇଓଙ୍କର ଇଣ୍ଟର୍ନାଲ୍ ମ୍ୟାଟର୍ ଅଛି, ସେ ଯେଉଁଠୁ ଯାହା ଜିନିଷ ପଠାଇବା କଥା ସେଗୁଡ଼ା ପଠା ହେଉଛି ଏବଂ ଯାହା ବି ଷ୍ଟେପ୍ ନେବା କଥା ସେଗୁଡ଼ା ନିଆହେଉଛି। ନାଇଁ, ଆକ୍ୟୁଜ୍ ପୋଲିସ ଆଗରେ ଯାହା କହୁଛି ତଦନ୍ତ ସମୟରେ କହିବାଟା ଉଚିତ ହେବ ନାହିଁ।